नमस्कार साଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ପୁଣି ଆପଣଙ୍କ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି କାହିଁକିନା ଆଜି ହେଉଛି ଆପଣଙ୍କୁ ଦେଖିବେ ଆଜି କାହିଁକି ବହୁତ ଦୁଃଖ ଲାଗୁଛି କାହିଁକିନା ଆମ ଘର ସିଚୁଏସନ୍ ଦେଖିକି ମାନେ ବହୁତ ଖାତାନା ମାନେ ଘରର ଅବସ୍ଥା ହିଁ କିଛି ନାହିଁ। ତ ନୂଆ ଘର ବନେଇବି ବୋଲି ଭାବୁଛୁ ତ ସେଥିପାଇଁ କିଛି ବନେଇବାକୁ ଭାବୁଥିଲି ତ ପଇସା କମ୍ ପଡ଼ୁଛି। ବାପାମାନେ ଆଜି କାମ କରିବାକୁ ଗଲେ ତ ସେଥିପାଇଁ ମୁଁ ବି କାହିଁକିନା ମୋର ଏକ୍ଜାମ୍ ଚାଲିଛି ନା ମୁଁ ବି କାମ କରୁଥିଲି ହେଲେ ମୁଁ ମିସ୍ତ୍ରୀ କାମ କରେ କାହିଁକିନା ଆପଣମାନଙ୍କୁ ତ ବହୁତ ବଢ଼ିଆ ଭିଡ଼ିଓ ଭଲସେ ଦେଖିପାରୁନି ଯେମିତିକି ଆପଣଙ୍କୁ କହିଲି ଆଜି ଘର କୌଣସି ଖରାପ କାହିଁକିନା ଆପଣ ଶୁଣିବାକୁ ତ ମୋର ତଣ୍ଟି ହେଇଛି କାହିଁକିନା ଆଜି ମୁଁ ଜ୍ୱର ହେଉଥିଲି ମାନେ ଆମ କ'ଣ ରାମଯୋଡ଼ିକୁ ଯାଇଥିଲୁ ତ ସେଠି ଭିଡ଼ିଓ ବନେଇଛୁ ଆପଣ ଦେଖିବାରେ ଆଗ ଭିଡ଼ିଓରେ ଯେଉଁ ଅଛି ରାମଯୋଡ଼ି ୱାଟରଫଲ୍ ପାହାଡ଼ ଭଙ୍ଗା ତ ସେଥିପାଇଁ ଆମେ ଯାଇଥିଲୁ ତ ସେଠି ପାଣି ପିଇକି ପାହାଡ଼ ଭଙ୍ଗାର ରାମଯୋଡ଼ି ପାଣି ପିଇକି ପାହାଡ଼ ଚଢ଼ିଥିଲୁ। ପାହାଡ଼ ଚଢ଼ିଲା ବେଳେ ବହୁତ କଷ୍ଟ ହେଇଥିଲା ତ ଆମେ ବେଶୀ ଉପରେ ଚଢ଼ିନୁ କାହିଁକିନା ଉପରେ ମୁଁ ହଉଥିଲେ ସେଥିପାଇଁ ଆମେ ଚଢ଼ି ପାରିଲୁନି ତ ବର୍ତ୍ତମାନ ଆମେ ଆମ ଘରକୁ ଯିବା ତ ମୁଁ ଦେଖିବି ଆମ ଘରର ଅବସ୍ଥା କ'ଣ ହେଇଛି। ବହୁତ ଅବସ୍ଥା ବହୁତ ଖରାପ ବାହାରେ ସବୁ ଗାଡ଼ି ଗୁଡ଼ା ରହିଛି ତ ବାପା ଚାରି କାହିଁକିନା ସବୁ କାମରୁ ଯାଇଛନ୍ତି ତ ମୁଁ କାଲି କଲେଜକୁ ଯିବି ତ ଆପଣମାନେ ଯେମିତି ଭାବୁଥିବେ ସେମିତି କାହିଁକିନା ମୁଁ କଲେଜର ଭିଡ଼ିଓ ଦେଖିପାରୁନି ତ କାହିଁକି ମୋତେ ବି ଟିକେ ବଡ଼ ପ୍ରକାର ଲାଗୁଛି ତ ଭିଡ଼ିଓ ତ ବନେଇବି ହଉ କିଛି ନୁହଁ ସେଇଟା ବନେଇବି ହେଲା ତାମାନେ ତ ନୁହେଁ କି ଯେ ମୁଁ କ'ଣ କଲେଜ ଏକ୍ଜାମ୍ ଚାଲିଛି ସେଠି ଭିଡ଼ିଓ ବନେଇବି ତ ଏକ୍ଜାମ୍ରେ ଆମେ ତ ଏକ୍ଜାମ୍ ଦେଇସାରେ ତ ଆପଣ ଭିଡ଼ିଓ ଆପଣଙ୍କୁ ଦେଖିବି ଥ୍ୟାଙ୍କ ୟୁ। ତ ବର୍ତ୍ତମାନ ଦେଖୁଥିବେ ମାଆମାନେ ପାଣି ଗଲେ ତ ମୁଁ ବର୍ତ୍ତମାନ ଏବେ ରୁମ୍କୁ ଯାଉଛି ଏବଂ ରୁମ୍ର ଅବଶ୍ୟ ଦେଖିବି ତ ଆପଣ ଜାଣିଥିବେ ମୋ ରୁମ୍ ବେଶୀ ଭଲ ନୁହଁ କାହିଁକିନା ଅଲଗା ପ୍ରକାର ମୁଁ କି ବଡ଼ ୟୁଟ୍ୟୁବର୍ ନୁହେଁ କି ଯେ ମୋ ରୁମ୍ ଗୁଡ଼ା ଭଲ ଥିବ ତ ମୋର ରୁମ୍ ବହୁତ ଖରାପ ଅଛି କାହିଁକିନା ମୋ ରୁମ୍ ଗୁଡ଼ାକ ମାନେ ଭଲ ସଫା କରେ ଏବଂ ସଫା କରି ତ କଲେ କ'ଣ ଖାଲି ମୋ ରୁମ୍ର ଫ୍ୟାନ୍ ଗୋଟେ ଅଛି ସୁଇଚ୍ ବୋର୍ଡ଼ ତାର ଏବଂ କ'ଣ ମୋବାଇଲ୍ ଚାର୍ଜର ସେଗୁଡ଼ାକ ଅଛି ଆଉ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ଘର ମାନେ କଣ୍ଡିସନ୍ କ'ଣ ଅଛି ତ ଘରର ଅବସ୍ଥା ହିଁ ଖରାପ ହେଇଯାଇଛି କାହିଁକିନା ଆମ ଘରଟାକୁ ତ ଜାଣିଥିବେ ଯେମିତିକି ନଥିଲା ତ ଥରେ ଭାଙ୍ଗିଥିଲା ତ ସେଠି ଆଡ଼ଜଷ୍ଟ କରିବାକୁ ଦୁଇଟା ବର୍ଷ ହିଁ ଦରକାର ଅଛି ତ ଆପଣ ସେଥିପାଇଁ ଆଡ଼ଜଷ୍ଟ କରିବେ ବୋଲି କାମ ମୁଁ ଆଉ ଗୋଟେ ଘର ବନେଇବି ବୋଲି ଭାବୁଛି ତ ମୁଁ ଭାବୁଛି ସେଇ ରୁମ୍ଟା ଗେମିଂ ରୁମ୍ କରିବି କାହିଁକିନା ମୁଁ ଫ୍ରି ଫାୟାର୍ ଖେଳେ ମୋତେ ଫ୍ରି ଫାୟାର୍ ଖେଳିବାକୁ ବହୁତ ଭଲ ଲାଗେ କାହିଁକିନା ମୁଁ ସବୁଦିନ ଗେମ୍ ଖେଳେ କାହିଁକିନା ଏକ୍ଜାମ୍ ଟାଇମ୍ ଯଦି ଏକ୍ଜାମ୍ ହେଲା ନା ତ ମୁଁ ପଢ଼ାପଢ଼ି କରେନି କାହିଁକିନା ମୁଁ ବହି ପଢ଼ିକି ଏକ୍ଜାମ୍ ଦେବାକୁ ଯାଏନି ତ ମୋତେ ସେଇଥିପାଇଁ ଭଲ ଲାଗେ ତ ମୁଁ ବର୍ତ୍ତମାନ ଆସନ୍ତୁ ଆପଣ ଯିବା ଆମ ଘର ଭିତରକୁ ଚାଲନ୍ତୁ ଦେଖିବା କ'ଣ ହେବ ତ ବର୍ତ୍ତମାନ ମୁଁ ଆସିକି ଘରକୁ ପହଞ୍ଚିଗଲି ଏବଂ ଦେଖିପାରୁଥିବେ ଆପଣ ପହଞ୍ଚି ଯାଇସାରିଛି କାହିଁକିନା ପଛପଟେ ମନ୍ଦାର ଗଛଟା ଅଛି ତ ଦେଖୁଥିବେ ଆପଣ ଏଇଟା ଘରର କଣ୍ଡିସନ୍ ଏବଂ ଆପଣ ଆସନ୍ତୁ ଦେଖିବେ ଆପଣଙ୍କୁ ଦେଖୁଥିବେ ପଛପଟେ ଏଇଟା ହେଉଛି ଆମ ଘର ଦେଖୁଥିବେ ଏଇଟାକୁ ପଛପଟେ ବାଇକ୍ ଠିଆ ହେଇଛି ସେଇଟା ଦେଖୁଥିବେ ସାଇକେଲ୍ ଠିଆ ହେଇଛି ତ ବର୍ତ୍ତମାନ ଏବେ ରୁମ୍କୁ ଆସନ୍ତୁ ଯିବା କାହିଁକିନା ସେଇଠି ମୋ ରୁମ୍ କ'ଣ ଅବସ୍ଥା ଅଛି ତ ମୋ ରୁମ୍ଟା ଖୋଲା ନାହିଁ ତ ବର୍ତ୍ତମାନ ଆସନ୍ତୁ ଯିବା ଏବଂ ରୁମ୍ଟା ଖୋଲା ନାହିଁ ତ ରୁମ୍ ଭିତରେ ଚାଲିଛି ଫ୍ୟାନ୍ଟା ଆପଣ ଦେଖି ଆସନ୍ତୁ ଭିତରକୁ ଯିବା ଦେଖିବା ମୋ ରୁମ୍ ଆପଣମାନେ କହୁଛନ୍ତି ଏଇଟା ହେଉଛି ମୋ ରୁମ୍ ତ କାହିଁକିନା ଏବେ ଫ୍ୟାନ୍ ଚାଲିଛି ତ ଫ୍ୟାନ୍ଟା ବହୁତ ଜୋରରେ କରୁଛି କାହିଁକିନା ମୁଁ ସବୁଦିନ ରାତିରେ ବି ଦିନ ପରେ ମୋର ଫ୍ୟାନ୍ ସବୁବେଳେ ଏନି ଟାଇମ୍ ଚାଲିଥାଏ ତ ସୁଇଚ୍ ବୋର୍ଡ଼ ମୁଁ ଆପଣମାନେ କାହିଁକିନା ଆପଣଙ୍କ ଯେଉଁ ଭିଡ଼ିଓ ବନେଇଲି ସେଥିପାଇଁ ଆପଣଙ୍କୁ ଦେଖୁଛି ଏଇଟା ହେଉଛି ମାଇକ୍ ଆପଣ ଦେଖୁଥିବେ ଏଇଟା ମାଇକ୍ ହେଉଛି ଏଇଟା ମାଇକ୍ ହେଲା କାହିଁକିନା ଏଇଟା ମୁଁ କିଣିଥିଲି ମାନେ କମ୍ ଦାମରେ ତ ଦେଖୁଥିବେ ଏଇଟା ମାଇକ୍ଟା ଏଇଟା ମୁଁ କମ୍ ଦାମରେ କିଣିଛି କାହିଁକିନା ଦେଖୁଥିବେ ଏଇଟା ପ୍ରାଇଜ୍ ବି ଲେଖା ହେଇଯାଇଥିବ କେଉଁଠି ତ 400 ଟଙ୍କା ନା କେତେ ଦେଇକି କିଣିଛି ତ ଏ ହେଉଛି ମୋ ଟାଇପ୍ ସି ଚାର୍ଜରଟା ତ ମୁଁ ମୋବାଇଲ୍ ଚାର୍ଜର କରେ ଏବଂ ଏ ହେଉଛି ମୋ ହେଡ଼ଫୋନ୍ ମୋର ମୋ ସାଙ୍ଗର ହେଡ଼ଫୋନ୍ ଯାଟାକୁ ଦେଖୁଥିବେ ତ ମୋ ପାଖରେ ଆଉ ଗୋଟେ ଅଛି ଜିନିଷ ଛୋଟ ମୋବାଇଲ୍ ଡାଟା କାହିଁକିନା ମୁଁ ଏହାର କାମ କ'ଣ ଲାଇଟ୍ ଜଳେଇବାର ଯଦି ଲାଇନ୍ ଯଦି ଗଲା ନା ତ ଲାଇଟ୍ ଜଳାଏ ତ ମୁଁ ବହି ବି ରଖାଇଥିବା ଅଛି ଏଠିରେ ତ ମୋର ସବୁ ବହି ପଢ଼ା ପଡ଼େ ତ ଏଇଠି ମୁଁ ମୋ ରୁମ୍ରେ ଦେଖିଥିବେ ଲାଇଟ୍ ସବୁ ଯାଉଛି ଏଟାକୁ କାହିଁକିନା ମୋ ରୁମ୍ରେ ଏନି ଟାଇମ୍ ଲାଇଟ୍ ଜଳେ ତ ଆପଣମାନେ ଭାବୁଥିଲେ ତ ଆଜି ଆମ ଘର ଅବସ୍ଥା ବହୁତ ଖରାପ ହେଇଯାଇଛି ତ ଆଗ ଭଳି ନାହିଁ ବର୍ତ୍ତମାନ ତ ଆପଣମାନଙ୍କୁ କହିଦେଲି ସବୁ ତ କ'ଣ କେମିତି ଘରର ଅବସ୍ଥା କେମିତି କ'ଣ ହେଇଛି ତ ଦେଖିଥିବେ ଏଇଟାକୁ ମାଇକ୍ଟା ତ ବର୍ତ୍ତମାନ ଏଇଟା ସୁଇଚ୍ ବୋର୍ଡ଼ ଅଛି ପାଖରେ ଦେଖିଥିବେ ତାର ସବୁ ତାର ଉପରକୁ ଯାଇଛି ମୋ ରୁମ୍ଟା ତ ଦେଖିଥିବେ ଆପଣମାନଙ୍କୁ ତ ଦେଖିପାରୁଥିବେ ଏଇଟା ସବୁ ମୋ ରୁମ୍ଟା ଏମିତି ଅବସ୍ଥାରେ ଯେଉଁ ହେଇଯାଇଛି ଦେଖିଥିବେ ଏଇଟା ଯେଉଁ ଭାଙ୍ଗିଥିଲା ଘରେ ସେଇଟାକୁ ଆମେ ଇଟା ଦେଇକି ବୁଲେଇଛୁ ତ ଏଠି ଧାନ ଗୁଡ଼ାକ ଅଛି କାହିଁକିନା ମୁଁ ଚାଉଳ କଥା ତ ଆମେ ଚାଉଳ ପାଇବୁ ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ଏବଂ କାହିଁକିନା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣ ଆମ ଭିଡ଼ିଓଟିକୁ ବହୁତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ କାହିଁକିନା ସବସ୍କ୍ରାଇବ୍ କମି ଯାଉଛନ୍ତି ତ ଭିଡ଼ିଓ ବହୁତ ବଡ଼ ହେଇଯାଉଛି ତ ଲମ୍ବା ବି ଭିଡ଼ିଓ ହେଇଯାଉଛି ଏଇ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ ହେଲେ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ ଧନ୍ୟବାଦ।